ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ଗୃହ ସଚିବ ସାହିଲ ଖୁସ୍ରୟଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ ଭୋଗରାଇ ଗସ୍ତରେ ଆସିଛନ୍ତି। ଅପରାହ୍ନରେ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ କ୍ଷୟକ୍ଷତି ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଭୋଗରାଇ ତହସିଲଦାର ବିଡିଓ କୃଷି ବିଭାଗ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବାତ୍ୟା ବୁଲ୍ବୁଲ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ଗୃହ ସଚିବ ସାହିଲ ଖୁସ୍ରୟ କୃଷିର କ୍ଷୟକ୍ଷତି ଓ ବାତ୍ୟା ବିପନ୍ନଙ୍କ ବିଷୟରେ ସଠିକ୍ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସେଣ୍ଟ୍ରାଲ ଟିମ୍ରେ ଟୋଟାଲ 4 ମେମ୍ବର୍ସ ଆସିଥିଲେ ଏଣ୍ଡ ଦେ ହାଭ୍ ଭିଜିଟେଡ୍ ମୋଷ୍ଟ ଆଫେକ୍ଟେଡ୍ ଏରିଆସ୍ ଯୋଉ ଅଛି, ଆଗ୍ରିକଲଚରରେ ଯୋଉ ଡ୍ୟାମେଜ୍ ହେଇଛି, ରୁରାଲ ହାଉସିଂରେ ଯୋଉ ଡ୍ୟାମେଜ୍ ହେଇଛି ସେଟା ଦେଖିବା ପାଇଁ ସେମାନେ ଆସିଥିଲେ। I've seen the damage. Our team members from all the departments have seen the damage, and we have seen the loss that has been done to the paddy crop and agricultural sector, and we will now make the report and report to the central government.